ହାଏ ସାଙ୍ଗମାନେ, ଭଗବାନ ଶଙ୍କର ରାମ ନାମକୁ ଖୁବ୍ ଭଲ ପାଆନ୍ତି। ରାମ ନାମ ପ୍ରତି ତାଙ୍କର ଦୁର୍ବଳତା ଅଛି। ଦିନେ କିଛି ଲୋକ ଶବ କାନ୍ଧେଇ ଯାଉଥିଲେ ଏବଂ ରାମ ନାମ ସତ୍ୟ ହେ ଉଚ୍ଚାରଣ କରୁଥିଲେ। ଏହା ଶୁଣି ଭଗବାନ ଶଙ୍କର ତାଙ୍କ ସହିତ ପଛେ ପଛେ ଗଲେ। ଯାଇ ଦେଖିଲେ ମଶାଣିରେ ସେମାନେ ସେ ଶବକୁ ଦାହ କଲେ ଏବଂ ଫେରି ଆସିଲେ। ଫେରି ଆସିଲା ବେଳେ କିନ୍ତୁ ରାମ ନାମ ଉଚ୍ଚାରଣ କରୁନଥିଲେ। ସେଠୁ ଭଗବାନ ଶଙ୍କର ବୁଝିଲେ ଏହାର ବିଶେଷତ୍ୱ କ'ଣ, ଏ ଲୋକ ପାଖରେ କ'ଣ ଅଛି ଯେ ଏମାନେ ରାମ ନାମ ଉଚ୍ଚାରଣ କରି ୟାକୁ ନେଇଯାଉଥିଲେ। ତେଣୁ ସେ ମଶାଣିକୁ ଯାଇ ଦେଖିଲେ ଶବଟି ସମ୍ପୂର୍ଣ୍ଣ ଦାହ ହୋଇସାରିଛି, ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଭଗବାନ ଶଙ୍କର ସେ ପାଉଁଶକୁ ନିଜେ ବୋଳି ହେଲେ ଏବଂ ସେଇ ମଶାଣିରେ ବାସ କଲେ। କୁହାଯାଏ ରାଖ ଶବ୍ଦରୁ ରା ଆଉ ମଶାଣି ଶବ୍ଦରୁ ମ କୁ ନେଇ ରାମ ଶବ୍ଦ ହେଇଛି। ଯଦି ଆପଣମାନେ କିଛି ଜାଣିଥିବେ ମତାମତ ଦେବେ। ଯଦି କିଛି ମୋର ଭୁଲ ଥାଏ ମହାନ ହୃଦୟରେ କ୍ଷମା କରିବେ ବୋଲି ଆଶା କରେ।